ଓଡ଼ିଶାରେ ମଙ୍କି ପକ୍ସ କଥାଟା ଅଡ଼ୁଆ ଲାଗିପାରେ, ତଥାପି ଖବରଟା ଶୁଣିବା ପରେ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ଏ ବେମାରୀର କୌଣସି ନିଦାନ ନାହିଁ। କରୋନା ଭଳି ଏହା ମଧ୍ୟ ମାରାତ୍ମକ। ଖବର ମିଳିଛି ଯେ ଆମ ରାଜ୍ୟରେ ଜଣେ 8 ବର୍ଷର ଶିଶୁ ଦେହରେ ମଙ୍କି ପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଛୁଆଟିର ଚିକିତ୍ସା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡରେ ରଖି ଶିଶୁଟିର ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ପିଲାଟି ପ୍ରକୃତରେ ମଙ୍କି ପକ୍ସରେ ପୀଡ଼ିତ କି ନାହିଁ ସେ ନେଇ ଯାଞ୍ଚ କରାଯାଉଛି। ଛୁଆଟିର ରକ୍ତ ନମୁନା, କଫ, ଚର୍ମ ଓ ମୂତ୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ଆପଣ ଭାବୁଥିବେ ଶିଶୁଟି ଯଦି ଆନ୍ଧ୍ରରେ ଚିକିତ୍ସାଧୀନ ହେଉଛି ତାହେଲେ ଓଡ଼ିଶା ସହ ତାର ସମ୍ପର୍କ କ'ଣ? ବାସ୍ତବରେ 15 ଦିନ ପୂର୍ବରୁ ଓଡ଼ିଶାର ଗୋଟିଏ ସୀମାନ୍ତ ଜିଲ୍ଲାରୁ ଜଣେ ଶ୍ରମିକ ଦିନ ମଜୁରିଆ ଭାବେ ଆନ୍ଧ୍ର ଯାଇଥିଲେ। ସେଠାରେ ତାଙ୍କ 8 ବର୍ଷର ପୁଅ କାଛୁକୁଣ୍ଡିଆ ଭଳି କିଛି ଅଜଣା ରୋଗରେ ପଡ଼ିଲେ। ଜ୍ୱର ଭଲ ନହେବାରୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଡାକ୍ତରମାନେ ତାଙ୍କୁ ମଙ୍କି ପକ୍ସ ସନ୍ଦିଗ୍ଧ ବୋଲି ଚିନ୍ତା କରି ଚିକିତ୍ସା ଆରମ୍ଭ କରିଛନ୍ତି। ଯଦି ଏହି ବାଳକଟିର ରିପୋର୍ଟ ପଜିଟିଭ୍ ଆସେ ତାହେଲେ ସେ ଆନ୍ଧ୍ରର ଦ୍ୱିତୀୟ ମଙ୍କି ପକ୍ସ ରୋଗୀ ଓ ଓଡ଼ିଶାର ପ୍ରଥମ ମଙ୍କି ପକ୍ସ ରୋଗୀ ଭାବେ ଚିହ୍ନିତ ହେବେ। ଏପଟେ ଏହି ଘଟଣାକୁ ନେଇ ଓଡ଼ିଶାରେ ତତ୍ପରତା ଦେଖାଦେଇଛି। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍କି ପକ୍ସ ମୁକାବିଲା ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ଏସ୍ସିବି ମେଡିକାଲ କଲେଜରେ ତାଲିମ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।